ମୋ ନାଁ ହଉଛି ଗଣେଶ ତରାଇ। ଘର ହଉଛି ଭଗୀରଥପୁର। ଆମର ନଠୁଆବର କୁଆଖିଆ ଯାଉଛି। ଆପଣ ଏହି ବିଜନେସ୍ କରିବା ପୂର୍ବରୁ କ'ଣ କରୁଥିଲେ? ମୁଁ ପ୍ଲାଣ୍ଟରେ ଅଛି। ମୁଁ ଦେଖିନି ଗୋଟେ ଘରେ ବସିକି କିଛି ଲାଭ ନାହିଁ, ଆଉ ଗୋଟେ ବିଜନେସ୍ କରିମି। ଯାଇଥିନି ଭୁବନେଶ୍ୱର ଥରେ ଦିଥର ବୁଲିବାକୁ। ତାପରେ ମ୍ୟାଡ଼ାମ ଚିନ୍ମୟୀ ମ୍ୟାଡ଼ାମ କଥା ତାଙ୍କ ନମ୍ବର ଆଣିକି ତାପରେ ଫୋନ୍ କରିକି ମହାଲକ୍ଷ୍ମୀ ଟ୍ରେଡର୍ସରୁ ଗୋଟେ ମେସିନ୍ ଆଣିକି ମୁଁ କହିଲି ଦେଖିଆ ଏପଟେ ଗୋଟେ ବିଜନେସ୍ କରିବା ଆଉ। ବିଜନେସ୍ ତ ବହୁତ ସାରା ଥିଲା, ଆପଣ ଏହି ଅଗରବତୀର ବିଜନେସ୍ କରିବା ପାଇଁ କ'ଣ ପାଇଁ ସ୍ଥିର କଲେ? ଏ ଘରେ ଛୁଆ ପିଲା ସମସ୍ତେ ଝିଅ ଅଛନ୍ତି, ମିସେସ୍ ଅଛନ୍ତି। ମୁଁ କହିନି ଆଉ ଅନ୍ୟ ବିଜନେସ୍ କଲେ ତ କିଛି କରିହବ ନାହିଁ, ଆଉ ଏ ନିଜେ ବି ପ୍ଲାଣ୍ଟକୁ ପ୍ଲାଣ୍ଟ ଦେଖି ହବ, ଇଏ ବିଜନେସ୍ କରିହବ। ସବୁ ମାସରେ ଯୋଉ 10-15 ହଜାର ଟଙ୍କା 20 ହଜାର ବଞ୍ଚିବ ଆଉ। କମ୍ପାନୀ ଦେବେ 50 ଟଙ୍କାରେ, ମେଟେରିଆଲ ପାଉଡର କାଠି ସବୁ ଦେବେ ଅଠା। ତାପରେ ସିଏ ନେବେ 85 ଟଙ୍କାରେ। ଗୋଟେ କିଲୋରେ 35 ଟଙ୍କା ବାହାରିବ। 5 ବର୍ଷ ପାଇଁ ଏଗ୍ରିମେଣ୍ଟ ହେଇଛି। ସାର୍, ଆପଣ ଏହି ଅଗରବତୀର ବିଜନେସ୍ କେବେଠାରୁ ଆରମ୍ଭ କଲେଣି? 3 ରୁ 4 ମାସ ହେଲା। ଆପଣ କମ୍ପାନୀକୁ କେତେ ଥର ବାଇବ୍ୟାକ୍ରେ ଆପଣ ଅଗରବତୀ ବିକ୍ରି କଲେଣି? ମୁଁ 2 ଥର 3 ଥର ଦେଇସାରିନି।